କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣା ଜଗନ୍ନାଥ ସୂତାକଳ ପରିସରରେ ଏକ ପରିତ୍ୟକ୍ତ ଗାତ ଭିତରୁ ପାଞ୍ଚଟି ମଣିଷ ମୁଣ୍ଡର ଖପୁରୀ ମିଳିଛି। ଏହି ଖପୁରୀଗୁଡ଼ିକ ଏକ ବସ୍ତାରେ ବନ୍ଧା ହୋଇ ଗାତ ଭିତରେ ପଡ଼ି ରହିଥିଲା। ସ୍ଥାନୀୟ ପିଲା ଏହି ବସ୍ତାକୁ ଦେଖି ବାହାରକୁ ଆଣିଥିଲେ। ବସ୍ତା ଖୋଲିବାରୁ ଏଥିରୁ ଖପୁରୀ ବାହାରିଥିଲା। ସ୍ଥାନୀୟ ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଖପୁରୀଗୁଡ଼ିକୁ ଜବତ କରିଛି। ଆଗକୁ ତଦନ୍ତ ଜାରି ରହିବ। ଆଠଗଡ଼ରୁ ବବୁଲୁ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।